सरकारी हॉस्पिटल ने भी नकली डाक्तर चिंता। राउरकेला आईजीएच नु जेल जाइतिबार डुप्लिकेट डॉक्टर गिरफ्तारु बढ़ला डर। नियुक्ति देइतिबार संस्था उपरे प्रश्न उठैछन लोकमाने। 2023 मसिया डिसेंबर 23 रे राही केयर संस्था ताके नियुक्ति देइतिबार बेले डाक्तर रमेश झा थिला तांको नकली ना। समकनु आश्चर्यर कथा, ई नकली डाक्तर हाथीबारी रे डाक्तर थिबा बेले गिरफ हेथिले 2 बछर जेल रे भिल रहिछन। बजाज फाइनान्स नु ई नकली डाक्तर 16 लाख टंका लोन करिथिले। फोटो नै मिसबानु फाइनान्स कंपनी रघुनाथपाली थाना ने एफआईआर देथिले। तार परे ई नकली डाक्तर कर असली ना पद्मनाभ मुखी आलियास करुआ बोली जना पड़िथिला। आर आरजीएच निर्देशक राही संस्था के कारण दर्शाओ नोटिस पठिछ। से डिसेंबर 23 रु काम करुछन्ते। मते तांकर हावभाव चालीचलन रु संदेह लागला। मु 6 मास तळे हमर मीटिंग चली थिला। मुँ कहली आपणकर रजिस्ट्रेशन नंबर आ रजिस्ट्रेशन सर्टिफिकेट दियंतु। से झारखंड सबमिट कले। मुँ कहली आपण ओडिशा रे काम करछन्ती तेन ओडिशा रो रजिस्ट्रेशन दरकार। से ओडिशा रो रजिस्ट्रेशन भी आनी देदेले रमेश चंद्र झा नारे। किंतु तापर आधार कार्ड भी देखेले रमेश चंद्र झा। तेणु आमर संदेह करार अवकाश नाही। जदि सब गुडा फेक होईजिव आम्ही केमती जाणीबू। तापर दैट इज दि परमानेंट फर्स्ट ईयर ऑफ राही केयर जे से भेरीफाई करिया कथा आम भेरीफाई करे आम गोटे से पोस्टिंग कराई। तेणु आम तर जो क्लारीटीटा को कनफर्म कलु जे प्रकृतर हि इज दैट रमेश चंद्र झा। किंतु ता भितर ये आ नाटा बरुआ बोले आम तो जानू। तेणु आम केमती संदेह करू कहीं संदेह करू। एबे तो सर सर एबे तो काली जहाँ आम पाइछू से आपण माध्यम रे जहाँ पाइलु से यही कि फॉर्जरी डॉक्यूमेंट्स करके आमठ माने चाकरी पाइछंती बोली। सर डॉक्टर रमेश कुमार झा सोमकरिया आई केम टू नो फ्रॉम यू ऑल गाइस। से सब पूरा ओरिजिनल सांको को फोटो अछि सब अछि सब डॉक्यूमेंट्स रे तांको फोटो अछि। जांच करा हितले ना हम पर नै हम पर आज ही पाइलु। आज हमें जो आपन को जो क्लिपिंग्स जो अछि यूट्यूब रु हम को पठाला सेठु हमें जानिलु। हां सेठु थाना रु ही जाना पड़ला ना माने आगरु भी एमती हेतिले और कलेक्टर सर के एक्शन नैतिले बोली आगरु फेक डॉक्टर पई अरेस्ट हेतिले बोली ये बोली राही केयर अछि ताके माध्यम से एठी एज अ डायलिसिस मेडिकल ऑफिसर एंड डायलिसिस यूनिट और सेठी से अपॉइंटमेंट पाई देछंती। और जते बड़े मैं वेरिफिकेशन करलु तो जना पड़ला कि ये फेक अच्छी जो अच्छी से ताका मूल निवास झारखंड के अच्छा बट एठी बॉर्न एंड ब्रॉटअप अच्छी ताका बापा एठी चाकरी करू थिले पद्मनाभ मुखी करवाक से और ताका आमे जो आईन अनुसार रे कार्यवाही कर छी हम से करबे से ई बाबदे एतका कथा नकमा। राउरकेला प्रतिनिधि सस्मिता पृष्टि हमर संग फोन लाइन रे जुड़ी हिचन। सस्मिता, सरकारी हॉस्पिटल ने नकली डाक्टर मासे नहीं गला 6 मास बा चाकरी करूचन। लोक माने का जानला पर तो निश्चय डरुथवे कि सरकारी हॉस्पिटल ने भी नकली डाक्टर होचन। ଦେଖନ୍ତୁ ଅନୁରାଧା, ଯୋଉ ରାଉରକେଲା ସରକାରୀ ଡାକ୍ତରଖାନାରେ ନକଲି ନର୍ସ ମଧ୍ୟ ଯୋଉ ଯାହା ଆମେ ପର୍ଦ୍ଦାଫାସ କରୁଥିଲୁ ନକଲି ନର୍ସ, ତାପରେ ଏବେ ନକଲି ଡାକ୍ତର, ଯଦି କହିବା ସେଟା ଗୋଟେ ଦୁର୍ନୀତିର ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇ ଯୋଉ ରମେଶ ଯୋଉ ରହିଛନ୍ତି ନକଲି ଡାକ୍ତର, ସେ 2010 ମସିହାରୁ ରାଉରକେଲା ବନ୍ଧୁମୁଣ୍ଡା ରେଳବାଇରେ ମଧ୍ୟ ନକଲି ଡାକ୍ତର ଠିକା ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। 2010 ମସିହାରୁ ସେ ଯୋଉ ଭୀମସାରର ନକଲି ସାର୍ଟିଫିକେଟ୍ ଆଣିଥିଲେ ଏବଂ 2010 ମସିହାରୁ ତାପରେ ପୁଣି ହାଇଟେକ୍ରେ, ତାପରେ ପୁଣି ଡିଏମଏ ଫଣ୍ଡର ନୂଆଗାଁରେ ମଧ୍ୟ ତାଙ୍କୁ ନକଲି ଡାକ୍ତର ଭାବେ ଯାହା ଜଣାପଡ଼ିଥିଲା ତାଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇଥିଲା। 3 ବର୍ଷ ଜେଲ୍ରେ ରହିଲା ପରେ ଏବେ 2023 ମସିହାରେ ଡିସେମ୍ବର ମାସରେ ସେ ଆସିକି ରାଉରକେଲା ସରକାରୀ ଡାକ୍ତରଖାନାରେ ଡାଇଲିସିସ୍ ରୋଗୀଙ୍କୁ ଚିକିତ୍ସା କରୁଥିଲେ। ତ ସିଧାସଳଖ ପ୍ରଶ୍ନ ଏଠି ଯୋଉ ରହିଛି ରାହି କେୟାର ଯୋଉ ସଂସ୍ଥା ରହିଛି, କିଭଳି ଭାବରେ ନକଲି ଡାକ୍ତରଙ୍କୁ କିଭଳି ଭାବରେ ତାଙ୍କୁ ଯୋଉ ପୋଷ୍ଟିଂ ଦିଆଯାଇଥିଲା ତାହା ଏକ ସବୁଠୁ ବଡ ପ୍ରଶ୍ନ ହେଉଛି। କାହିଁକି ନା ଯେହେତୁ ଡକ୍ଟର ଆଗରୁ ସେ ଜେଲ୍ ଯାଇଥିଲେ ଏବଂ 5 ବର୍ଷ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇଥିଲା, ତେବେ କିଭଳି ଭାବରେ ତଦନ୍ତ କରାଯାଇନଥିଲା ଏବଂ କିଭଳି ଭାବରେ ତାଙ୍କର ଯୋଉ ଡକ୍ୟୁମେଣ୍ଟ ରହିଛି ଯାଞ୍ଚ କରାଯାଇନଥିଲା ଏବଂ ଗତ 6 ମାସ ଧରି ସେ ଡାଇଲିସିସ୍ ରୋଗୀଙ୍କୁ ଚିକିତ୍ସା କରୁଥିଲେ ତାହା ମଧ୍ୟ ଗୋଟେ ସବୁଠୁ ବଡ
ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅନୁରାଧା। ସସ୍ମିତା ଇନେ ଆର ଗୋଟେ ପ୍ରଶ୍ନ ସାମ୍ନା କି ଆଉଛି, ସେ ଡାଇଲିସିସ୍ କରୁଥିଲେ ବୋଲିକିନା ଲୋକମାନଙ୍କନୁ ଏନ୍ତା କିଛି କେବେ କମ୍ପ୍ଲେନ୍ ନେଇ ଆସି କି, ଯେହେତୁ ସେ ନକଲି ଡାକ୍ତର ଆଗୁଣୁ ଥରେ ଗିରଫ ହେଇ ସାରିଛନ୍, ଲୋକଙ୍କନୁ ଏନ୍ତା କିଛି କମ୍ପ୍ଲେନ୍ ନେଇ ଆସି କି ତାଙ୍କୁ ଏନ୍ତା କିଛି ଫିଲ୍ ନାଇଁ ହେଇ କି ନକଲି ଡାକ୍ତର ବୋଲି? ଦେଖନ୍ତୁ 2019 ମସିହାରେ ଯେତେବେଳେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ନକଲି ଡାକ୍ତର ଭାବେ ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ସେତେବେଳେ ବିପି ଯେଉଁମାନେ ବ୍ଲଡ୍ ପ୍ରେସର ରୋଗୀଙ୍କୁ ସେ ଯେଉଁ ଗୋରୁଙ୍କର ମେଡିସିନ ମଧ୍ୟ ଦିଆଯାଇଥିଲା, ତାହା ମଧ୍ୟ ଗୋଟେ ପ୍ରକାରର 2019 ମଧ୍ୟ କେସ୍ ହେଇଥିଲା ଏବଂ ସେ ଜେଲ୍ ଯାଇଥିଲେ। ଏବେ ଯଦି କହିବା ଯେଉଁ ଡାଇରେକ୍ଟର ରହିଛନ୍ତି ଆର୍ଜିଏଚ୍ର ଗଣେଶ ପ୍ରସାଦ, ଡକ୍ଟର ଗଣେଶ ପ୍ରସାଦ ଦାସ, ସେ ତାଙ୍କର ମଧ୍ୟ ସନ୍ଦେହ ହେବାରୁ ସେ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ମଗାଇଥିଲେ ଏବଂ ସେ ଝାଡ଼ଖଣ୍ଡର ସାର୍ଟିଫିକେଟ୍ ଅଛି ବୋଲି କହିଥିଲେ ଏବଂ ତୁରନ୍ତ ଓଡ଼ିଶାରୁ ସେ ପଚାରିବାରୁ ପ୍ରଶ୍ନ ପଚାରିବାରୁ ଝାଡ଼ଖଣ୍ଡରେ ଆସିକି ଆପଣ ଏଇଠି ଓଡ଼ିଶାରେ କିଭଳି ଆପଣ ହେଇପାରିବେନି, ତ ଏଇ ଜିନିଷ ଯେତେବେଳେ ସେ ଓଡ଼ିଶାର ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥିଲା, ଯାହା ଆର୍ଜିଙ୍କ ଠାରୁ ଆମେ ସୂଚନା ନେଇଥିଲୁ, ସେ ଓଡ଼ିଶାର ସାର୍ଟିଫିକେଟ୍ ମଧ୍ୟ ଦେଇକି ଯେଉଁ ରମେଶ ଝାଙ୍କ ନାଁରେ ସେ ନିଜର ଗୋଟେ ଫେକ୍ ରମେଶ ନାଁରେ ଗୋଟେ ଫେକ୍ ଯୋଉ ରହିଛି ତାଙ୍କର ଫଟୋ ରହିଛି, ପଦ୍ମନାଭ ମୁଖୀ ନିଜେ ତାଙ୍କର ସାର୍ଟିଫିକେଟ୍ରେ ନିଜ ନାଁ ରଖି ଯୋଉ ରମେଶ ଝାଙ୍କ ନାଁରେ ସେ ସାର୍ଟିଫିକେଟ୍ ବାହାର କରି ସେ ରମେଶ ଝା ପାଲଟିଥିଲେ, କିନ୍ତୁ ସେ ସତରେ ତାଙ୍କର ଅସଲି ନାଁ ହଉଛି ପଦ୍ମନାଭ ମୁଖୀ କାରୁଆ। ତ ସିଧାସଳଖ ଏହା କୋଉଠି ନା କୋଉଠି କାହାର ଗୋଟେ ତାଙ୍କ ଉପରେ ମୁଣ୍ଡ ଉପରେ ହାତ ରହିଛି, ଯାହାଫଳରେ ଏତେ 2010 ମସିହାରୁ ସେ ନକଲି ଡାକ୍ତର ଭାବେ ବିଭିନ୍ନ କେସ୍ରେ ଜଡିତ ଅଛନ୍ତି, 5 ବର୍ଷ ମଧ୍ୟ ତାଙ୍କୁ ସଜା ଦିଆଯାଇଛି, ସେପଟେ ଯଦି କହିବା 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି, ତାପରେ ସେ ପୁଣି ଜାମିନରେ ଆସିଲା ପରେ ପୁଣି କିଭଳି ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ରାହି କେୟାର ନାମକ ଏକ ସଂସ୍ଥା ତାଙ୍କୁ କିଭଳି ଆପଏଣ୍ଟ କରିଥିଲା ତାକୁ ନେଇକି ଏବେ ସବୁଆଡେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏହା ପଛଆଡେ କେତେ ରାକେଟ ଅଛି, କାହା କାହାର ହାତ ଅଛି ତାକୁ ନେଇକି ରାଉରକେଲା ପୋଲିସ ତନାଘନା ଚଳାଇଛି। ଅନୁରାଧା, ଆପଣ ଯେନ୍ତା ଶୁଣୁଥିଲେ ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ଯାହା ସୂଚନା ଦେଉଥିଲେ କି 2010 ହିଁ ନକଲି ଡାକ୍ତର ହିସାବରେ ଚିକିତ୍ସା କରିଯାଉଛନ୍, ଏତେ ସାହସ କେନୁ ପାଉଛନ୍, କାହାର ଛତ୍ରଛାୟାରେ ଏନ୍ତା କାମ କରୁଛନ୍, ସେଟା ସବୁନୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କର ସୂଚନା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।